ସକାଳୁ ଉଠିକି କୁକୁର ଆଗରେ ପିଠା ପକେଇଲି। ସବୁଦିନେ ସକାଳୁ ଉଠିକି ରୁଟି ହଉ ପିଠା ହଉ ସବୁ ପକାଏ। ଆଜି ଏତେ ଜୋରରେ ବର୍ଷା ହେଉଛି, ରଥଯାତ୍ରା କେମିତି ହବ ମୁଁ ଭାବୁଛି। ନାତି ରଥ ଟାଣିବ ବୋଲିକି ପୁରା ରେଡି ହେଇଗଲାଣି। ନାତିକି ଯାଇଥିଲେ ଛେରା ପହଁରା କରିବାକୁ। ମୋ ଅଣନାତି ରଥ ପାଖରେ ଗିନି ଦେଇଛନ୍ତି, ସେ ଗିନି ବଜଉଛି। ଦେଖ ରଥ କେଡ଼େ ସୁନ୍ଦର ସଜା ହେଇଛି। ଗାଁରେ ଛୁଆମାନେ ଏମିତି ରଥ ଟାଣନ୍ତି। ଗାଁରେ ଛୁଆମାନେ କେମିତି ରଥ ଟାଣନ୍ତି। ଆମ ଦୁଆର ମୁହଁକୁ ଆଇଥିଲେ ରଥ, ଆଉ ମୋ ପଇସା ନଡ଼ିଆ ଦେଲେ। ମୋ ଅନାତି ନେଇକି ଠାକୁର ସ୍ଥାନରେ ରଖିଲା। ମୋ ଅନାତିରି ବଢ଼ିଆ ବୁଦ୍ଧି। ନାତୁଣୀ ମାନେ ତମ ଗାଁରେ ଛୋଟ ପିଲାମାନେ ଏମିତି ରଥ ଟାଣୁଛନ୍ତି। ଏମିତିଆ ରଥ ଟଣା ଦେଖିକି ଛୋଟବେଳ କଥା ମୋର ମନେ ପଡ଼ିଗଲା। ଅଣନାତିରି ମୋର ରଥ ଟାଣିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ରହୁଛି। ନାତି ନାତୁଣୀ ଜୟ ଜଗନ୍ନାଥ।